ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ବାହାରେ କେତେ ଜୋରସେ କୁହୁଡ଼ି ପଡ଼ିଛି, ବହୁତ ଥଣ୍ଡା ଲାଗୁଛି। ଇତିଦିଙ୍କ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଅଲରେଡ଼ି ରୋଷେଇ ଷ୍ଟାର୍ଟ କରିଦେଇଥିଲି। କିଚେନ୍ରେ ରୋଷେଇ କରୁଥିଲି। ଇତି ଉଠିଲା ପରେ ଯାଇକି ଟିକେ ଭିଡ଼ିଓ ବନେଇ ଦେଉଛନ୍ତି। ତା ଭିତରେ ମୁଁ ଟିକେ ତଳକୁ ପଳେଇଥିଲି। କ'ଣ ପାଇଁ ନା ତଳେ ସମସ୍ତେ ବସିଥିଲେ ଏକାଠି, ଆଉ ଗୋଟେ କ୍ୟୁଟ୍ ଛୁଆ ଥିଲା, ତାକୁ ମୁଁ ଟିକେ ଗେଲ କରିଦେଉଥିଲି। ଆଉ ଇତି ଦିଦିଙ୍କୁ ଦେଖିକି ମୁଁ ତାକୁ କହୁଥିଲି, ଇତି ଦିଦିକୁ ଟିକେ ହାଇ କର, ହାଇ କର। ସେ ଅନେଇଥିଲା କ'ଣ ମୋତେ କହୁଛନ୍ତି ବୋଲି। ତାପରେ ଇତି ଦିଦି ବି ଟିକେ ନିଆଁ ସେକି ହେଇଯାଇଥିଲେ ଆଉ ତାକୁ ଟିକେ ଗେଲ କରିଦେଇଥିଲେ। କ'ଣ ପାଇଁ ନା ସେ ଏତେ କ୍ୟୁଟ୍ ଯେ ଆମେ ସେଥିପାଇଁ ହିଁ ପଳେଇଥିଲୁ ରୋଷେଇ ଅଧାରୁ ଛାଡ଼ିକି, ତାକୁ ଟିକେ ଗେଲ କରିବା ପାଇଁ। ତାପରେ ଆମର ଡ୍ୟୁଟି ଟାଇମ୍ ହେଇଯାଇଥିଲା ଅଲରେଡ଼ି, ତ ଆମେ ଡ୍ୟୁଟିକୁ ପଳେଇ ଆସିଥିଲୁ। ଦେଖନ୍ତୁ, ମୁଁ ଇତି ଦିଦି କହୁଛି, ଆସ ଆସ ଇତି ଦିଦି, ଡ୍ୟୁଟି ଯିବା। ତାପରେ ଆମର ଡ୍ୟୁଟି ଷ୍ଟାର୍ଟ ହେଇଯାଇଥିଲା। ତ ଇତି ଦିଦିଙ୍କ ଦେହ ଖରାପ ନା, ସେଥିପାଇଁ ମୁଁ ତାଙ୍କୁ ଟିକେ କହୁଥିଲି, ଟିକେ ହସିଦିଅ, ହସିଦିଅ, ମୁଁ ବ୍ଲଗ୍ କରୁଛି। ଆମେ ତାପରେ ଆମର ଆଜି ରୁମ୍କୁ ଗୋଟେ ନୂଆ ଜିନିଷ ଆସିବାର ଥିଲା। ଦେଖନ୍ତୁ, ଫାଇନାଲି ଆସିଗଲା। ମୁଁ ବହୁତ ଖୁସି ଥିଲି ଆଉ ଟିକେ ଡ୍ୟାନ୍ସ ବି କରିଦେଉଥିଲି ଖୁସିରେ। ତାପରେ ସନ୍ଧ୍ୟା ହେଇଯାଇଥିଲା। ମୁଁ କ୍ଷୀର ନେଇକି ଆସିକି ଟିକେ ଚା ବନେଇ ଦେଇଥିଲି। କ'ଣ ପାଇଁ ନା ଦୁଇ ଜଣ ଯାକ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ଦୁଇ ଜଣ ଯାକ ପିଇଦେଲୁ ଆଉ ଦିନଟା ତ ଏମିତି ଗଲା। କ'ଣ କହିବା, କେମିତି ଲାଗିଲା କ'ଣ ନାହିଁ, ଆପଣ ଆମକୁ ଟିକେ ଜଣେଇବେ। ଯେହେତୁ ଏଇଟା ଆମର ସେକେଣ୍ଡ ବ୍ଲଗ୍ ଥିଲା, ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଆମକୁ ଯଦି କିଛି ଅସୁବିଧା ଅଛି, ନିହାତି ଜଣେଇବେ। ଆପଣଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଏଇଠି ମୁଁ ଦିଦିଙ୍କୁ ଟିକେ କହିଦେଉଥିଲି, ଟିକେ ସ୍ମାଇଲ୍ କରିଦିଅ ବୋଲି।